ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବୋଉ ମୁଁ ବାହାରି ଗଲୁ କୁଆଡ଼େ ମୁଁ ଆପଣଙ୍କୁ ତ ନିଶ୍ଚୟ ଜଣେଇବି ଭିଡ଼ିଓ ଦ୍ୱାରା। ଏପଟେ ମୁଁ ବୋଉକୁ ହେଲମେଟ୍ ପିନ୍ଧେଇ ଦେଲି, ଯେହେତୁ ଦୂର ଯାତ୍ରା କରିବାର ଅଛି, ଯେହେତୁ ସେଥିପାଇଁ ହେଲମେଟ୍ ତ ପ୍ରଥମ ନିହାତି ଦରକାର, କାରଣ ସେଫ୍ଟି ପାଇଁ, ତା ସହିତ ଟ୍ରାଫିକ୍ ପାଇଁ। ହେଲମେଟ୍ ସାଙ୍ଗମାନେ ପିନ୍ଧିଥିଲେ ଆମର କିଛି ଟେନସନ୍ ନାହିଁ, କିନ୍ତୁ ପଡ଼ିଗଲେ ବି ସେ ସୁରକ୍ଷା ଦେବ ମୁଣ୍ଡକୁ। ଏପଟେ ମୋ ଝିଅ ତ ଦେଖ ସାଙ୍ଗମାନେ ରେଡ଼ି ହେଇଗଲାଣି ପାଣି ବୋଟଲ ଫଟଲ ଧରିକି। ମୁଁ ଯେହେତୁ ଜୋତା ପିନ୍ଧିଥିଲି, ବାହାରିଗଲୁ ଆମେ କୁଣିଆହାର ବୋଲି ସାଙ୍ଗମାନେ ମୋ ମାଉସୀ ଘରକୁ ଯାଉଛୁ। ଯେହେତୁ ଝିଅ କହିଲା ବାବା ମୁଁ ଯିବି, ଆଉ ଯେହେତୁ ସଣ୍ଡେ ଥିଲା ବୋଉ କହିଲା ଚାଲ ଯିବା ମାଉସୀ ଘର ବୁଲିକି ଆସିବା। ଯେହେତୁ ମାଉସୀ ଘର ପାଖରେ ତାଙ୍କ କୁଟୁମ୍ବର, ସେପଟେ ତାଙ୍କ ଜଣଙ୍କ ଦେହ ଖରାପ, ତାଙ୍କୁ ଦେଖିବାକୁ ଆସିଥିଲୁ। ଏପଟେ ଆସି ପହଞ୍ଚିଗଲୁ ସାଙ୍ଗମାନେ ଯେଉଁଠି ଆମର ପୁରୀ ବାଇପାସ୍ ଯେଉଁ ଓଭରବ୍ରିଜ୍ ତଳେ, ସେପଟେ ଆମର କଟିଂ ଭାଇକୁ କୋଣାର୍କ ଲାଇନ୍। ଯେହେତୁ ଆମର ଆସିବାର ଥିଲା ମାଉସୀ ଘର ଖେଲାଠୁ 4 କିଲୋମିଟର ଭିତରେ କାଜିପୁର, ବୋଉର ମାନେ ବାହାରି ଗଲୁ। ଏପଟେ ସାଙ୍ଗମାନେ ପହଞ୍ଚିଗଲୁଣି ଆମେ ମାଉସୀ ଘରେ। ମାଉସୀ ଘରେ ଆସିଲେ ବହୁତ ଭଲ ଲାଗେ, କାହିଁକିନା ସାଙ୍ଗମାନେ ତାଙ୍କର ଗାଁ ପରିବେଶ ବହୁତ ବଢ଼ିଆ ଲାଗେ। ବୋଉ କହୁଛି ଦେଖେ ମାଉସୀ କେତେ ସୁନ୍ଦର ଆଗେ ଘର ଦ୍ୱାରା ସଜେଇକି ରଖିଛି, ଏକୁଟିଆ ମଣିଷ। ମାଉସୀ ଆମର ଚାଳ ଘର ତାର ସେପଟେ ଅଛି, ଦେଖିବେ ସାଙ୍ଗମାନେ ତାର ବି ସେ ଚାଳ ଘର ବି ପରିଷ୍କାର ପରିଚ୍ଛନ୍ନ ପୁରା ସୁନ୍ଦର ଭାବେ ରଖିଥାଏ, ବହୁତ ଭଲ ଲାଗେ। ଏପଟେ ଝିଅ ମୋର ଆସି କହିଲାଣି ବାବା ଅବିକା ଆମେ ଯିବାନି, 4ଟା ବେଳେ ଯିବା। ଏପଟେ ମଉସା ଆମର ବାହାରେ ବସି ଖରା ଖାଉଛନ୍ତି, ଯେହେତୁ ଶୀତ ଦିନ ଖରା ତ ବହୁତ ଭଲ ଲାଗେ। ଝିଅ କହୁଛି ବାବା